আচন্তু আজি আলোচনা কৰিব বিভিন্ন প্ৰকাৰ সাৰৰ প্ৰয়োগ বিধি অনা ঘ দমন আৰু কিছু পোকৰ নিয়ন্ত্ৰণ বিষয়ে তলিঘৰাৰে ঘাচ নিিয়ন্ত্ৰণ কৰিব বিহন বুণিবাৰ তিনি দিনৰে একৰ পিছা শহে তিশ লিটৰ পানীৰে অশী গ্ৰাম পাইৰাজো সলফিৰে নিথেল মিছাই সিঞ্চন কৰোঁ কি কোডি মিলিলিটৰ বিস্পাৰিভা চোডম টেন পাৰচেণ্ট এছি কু শে তিৰিছ লিটৰ পাণিৰে মিছাই ଘାସ ଉଠିବାର ଆଠରୁ ଦଶ ଦିନରେ ପ୍ରୟୋଗ କରନ୍ତୁ ଧାନରୋପଣ ଯନ୍ତ୍ରରେ ଧାନ ରୋଇବା ପାଇଁ ମେଟ୍ ବା ଗାଲିଚା ଜାତୀୟ ତଳି ଘେରା ପ୍ରସ୍ତୁତ କରନ୍ତୁ ସବୁଜ ସାର ବ୍ୟବହାର କରୁଥିବା ଜମିରେ ରାସାୟନିକ ଜବକ୍ଷାର ଯାନ ସାରର ପରିମାଣ ଶତକଡ଼ା ପଚିଶରୁ ପଚାଶ ଭାଗ କମ୍ କରାଯାଇପାରିବ ଅଧିକ ଅମଳକ୍ଷମ କିଶମରେ ଚଉରାଳିଶ କେଜି ଡିଏ ପି ସହିତ ତେତିଶ କେଜି ଏମ୍ଓପି କିମ୍ବା ବାଇଶ କେଜି ୟୁରିଆ ସହିତ ଶହେ ପଚିଶ କେଜି ଏସ୍ଏସ୍ ପି ଏବଂ ତେତିଶ କେଜି ଏମ୍ଓପି ମୂଳ ସାର ରୂପେ କାଦୁଅ କରିବାର ଶେଷ ଅବସ୍ଥାରେ ପ୍ରୟୋଗ କରନ୍ତୁ ବାଲିଆ ଜମିରେ ଚଉରାଳିଶ କେଜି ଡିଏ ପି ସହ ସାଢ଼େ ଷୋହଳ କେଜି ଏମ୍ଓ ପି କିମ୍ବା ବାଇଶ କେଜି ୟୁରିଆ ସହ ଶହେ ପଚିଶ କେଜି ଏସ୍ଏସ୍ପି ଏବଂ ଶାଢ଼େ ଷୋହଳ କେଜି ଏମ୍ଓ ପି ମିଶାଇ ପ୍ରୟୋଗ କରନ୍ତୁ ଜମିରେ କାଣ୍ଡବିନ୍ଧା ପୋକ ଦେଖାଗଲେ ଏକର ପିଛା ତିନୋଟି ଟ୍ରାଇକୋଗାମା ଜାପନିକଙ୍କ କାର୍ଡ଼ ବ୍ୟବହାର କରନ୍ତୁ ଏହାକୁ ପ୍ରତି ସାତ ଦିନ ବ୍ୟବଧାନରେ ଗୋଟିଏ ଗୋଟିଏ କରି ତିନି ସପ୍ତାହ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ ଜମିରେ କାଣ୍ଡବିନ୍ଧା ପୋକ ଓ ପତ୍ର ମୋଡ଼ ପୋକର ନିୟନ୍ତ୍ରଣ ପାଇଁ ଏକର ପିଛା ଗୋଟିଏ ଲାଇଟ୍ରା ବ୍ୟବହାର କରନ୍ତୁ କାଣ୍ଡବିନ୍ଧା ପୋକର ସଂଖ୍ୟା ଜାଣିବା ପାଇଁ ଏକର ପିଛା ତିନୋଟି ଫେରୋମଣ୍ଡ୍ରାପ୍ ଜମିରେ ରଖନ୍ତୁ ଗୋଟିଏ ଦିନରେ ଯଦି ଚାରିରୁ ପାଞ୍ଚଟି ପୁରୁଷ ପ୍ରଜାପତି ଜନ୍ତାରେ ପଡ଼ିବେ ତେବେ ଦାନାଦାର କୀଟନାଶକ ক্লোৰান ট্ৰানিলিপ্ৰোল জিৰ দশমিক ফ'ৰ জি একৰ পিছা চাৰি কেজি সমান পৰিমাণৰ বাচাই প্ৰয়োগ কৰোঁ কিমাইড কোডিয়ে ডব্লু জি একৰ প্ৰত্যাতি পচাশ গ্ৰাম হিচাপে দুইশ লিটৰ পানীৰে মিছাই প্ৰয়োগ কৰোঁ পত্ৰমড় পোক দেখাগ তেবাৰ ক্লোৰান ট্ৰানিলি প্ৰ'ল এইটিন পইণ্ট ফাইভ এছ চি কু একৰ পিছা ষাঠি মিলি লিটৰ হিচাপে ଦୁଇଶହ ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ ବୁଣାଧାନ ହୋଇଥିବା ଉଚ୍ଚା ଜମିରେ ଘାସ ମରା ଔଷଧ ପ୍ରୟୋଗ ହୋଇନଥିଲେ ସେଠାରେ ଘାସ ବଛା ଯନ୍ତ୍ର ଯେପରିକି ଫିଙ୍ଗର ଉଇଡ଼ର୍ କିମ୍ବା ହୁଇଲ୍ ହୋ ବ୍ୟବହାର କରିପାରିବେ ଘାସ ବଛା କାର୍ଯ୍ୟ ସରିବା ପରେ ଏକର୍ ପ୍ରତି ଛବିଶ କେଜି ୟୁରିଆ ଶୀର୍ଷ ସାର ଭାବେ ପ୍ରୟୋଗ କରନ୍ତୁ ଗଭୀର ଓ ସ୍ୱଳ୍ପ ଗଭୀର ଛୋଟ ବୁଣାଧାନ ଅଞ୍ଚଳରେ ଯେଉଁଠାରେ ଘାସ ମରା ଔଷଧ ପ୍ରୟୋଗ ହୋଇନଥିବ ସେହି ଜମିରେ ସାତରୁ ଦଶ ସେଣ୍ଟିମିଟର ଠିଆ ପାଣି ବାନ୍ଧିକରି ବେଉଷଣ କରନ୍ତୁ ଏବଂ ଅଠର କେଜି ୟୁରିଆ ଏକର ପିଛା ଶୀର୍ଷ ସାର ଭାବେ ପ୍ରୟୋଗ କରନ୍ତୁ ବର୍ଷାଶ୍ରିତ ସ୍ୱଳ୍ପ ଖାଲୁଆ ଜମିରେ ସିଧା ଛଟା ବୁଣା କରାଯାଇଥିବା ଜମିରେ ଯଦି କୌଣସି ଘାସମରା ଔଷଧ ପ୍ରୟୋଗ କରାଯାଇ ନାହିଁ ତେବେ ବୁଣା ଧାନରେ ବେଉସଣ କରନ୍ତୁ ଏହା ପରେ ଶୀର୍ଷ ସାର ହିସାବରେ ଛତିଶ କେଜି ୟୁରିଆ ପ୍ରୟୋଗ କରନ୍ତୁ